ଆଜ୍ଞା ଯେମିତି କଲମ ଥାଇକି କିଛି ଲାଭ ନାହିଁ ନଥିଲେ ସେଥିରେ କାଳି, ଯେମିତି କଲମ ଥାଇକି କିଛି ଲାଭ ନାହିଁ ନଥିଲେ ସେଥିରେ କାଳି, ସେମିତି ଶ୍ୱଶୁର ଘରଟା ଥାଇ ଲାଭ ନାହିଁ ନଥିଲେ ବାଡୁଅ ଶାଳୀ। ବାହ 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 ବଢିଆ। ତ ରୂପାଜନ ପରି ଶାଳୀଟିଏ ଥିଲେ ସ୍ତ୍ରୀ କାଳି ହେଲେ ଚଳିବ। ବାହ ରୂପାଜନ ପରି ଶାଳୀଟିଏ ଥିଲେ ସ୍ତ୍ରୀ କାଳି ହେଲେ ଚଳିବ। ଶାରଦ ଧାନ ତ ମାଡ ଖାଇଗଲେ ଡାଳ ଧାନ ତ ଫଳିବ। ସିଏ ଗୋରି ହଉ ଅବା କାଳି, ବିଣେଇ ଆଗରେ ସଦା ସର୍ବଦା ସୁନ୍ଦର ଦିଶଇ ଶାଳୀ। ବାହ ବାହ ଶାଳୀଲୋ ଆଳିଲୋ ଶାଳୀଲୋ ବଢିଆ। ବାହ ଶାଳୀଲୋ ତୁମ ବାଡି ବର ଗଛ କୋଳିଲୋ। ବାହ ଶାଳୀଲୋ ତୁମ ବାଡି ବଡ ଗଛ କୋଳିଲୋ, ହେଲେ ଦୁଃଖ ଲାଗେ ମତେ ପାଚିଗଲେ ତତେ ଆଉ କିଏ ନବ ତୋଳିଲୋ। ଶାଳୀଲୋ ବାହ ସ୍ତ୍ରୀଠୁ ବଳି ଭଲ ମୋ ଶାଳୀ ଘରକୁ ଯେବେ ଆସେ, ସ୍ତ୍ରୀଠୁ ବଳି ଭଲ ମୋ ଶାଳୀ ଘରକୁ ଯେବେ ଆସେ, ହପ୍ତାଏ ପାଇଁ ତା ଘରେ କହି ମୋ ଘରେ ରହେ ମାସେ। ବାହ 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 ଧନ୍ୟ କହିବ ମୋ ଶାଳୀ କି, ବାହ ଧନ୍ୟ କହିବ ମୋ ଶାଳୀ କି, ଆଉ ଧନ୍ୟତାର ପାକ ସ୍ଥଳୀ କି 1.5 କିଲୋ ମାଂସ ହଜମ କରିବ ଘଣ୍ଟାକ ଭିତରେ ଗିଳିକି। ବାହ ବାହ ଆଉ ସେଇଥିପାଇଁ କି ରଜ ପର୍ବରେ ଆଗରୁ କିଣିକି ଶାଶୁ ମୋର ଘରେ ଖାଇବ ବୋଲିକି ଶାଳୀ ପାଇଁ ଗୋଟେ ପୋଷିଥାଏ ମାଇ ଛେଳିକି। ଧନ୍ୟ କହିବ ମୋ ଶାଳୀ। ଶାଳୀ ଶାଳୀ ସିଏ ସକାଳୁ ଉଠିଲେ କଂସାରେ କଂସାଏ ପିଇବ ହଲିକ୍ସ ଗୋଳିକି। ବାହ